ଶାସ୍ତିନଗର ଶାସ୍ତିନଗର ସେ ପଚାରିଲେ ଅଫିସର ତ କାଇଁ କିଛି ପଚାରିନାହାନ୍ତି ସେ ଝିଅଟା ସେ ଝିଅଟା ପଚାରିଲେ ମାଉସୀ କୋଉଠୁ ଆଇଛ ମୁଁ କହିଲି ଶାସ୍ତିନଗର କେତେ ଟଙ୍କା ମୁଁ କହିଲି ଦୁଇ ଖଣ୍ଡ ଆଣିଛି କହିଲେ ଆଉ ଆଗରୁ ସବୁ ଇଏ ହେଲା ମୁଁ ଆମେ ପାଠଶାଠ ପଢିନୁ ଆମେ ଜାଣିନୁ ଆଉ ଆମେ କଣ କରୁ ଆଉ ପଡିଛି ଯେ ପଡିଛି ପଡିଛି ଆଉ ପିଲାମାନେ ତ ବାହାରୁଛି ଟଙ୍କା ଦେଖେଇଲେ ଉଡିଯିବ ସେ ପବନରେ ପଳେଇବ ଉଡିକି ଦି ଖଣ୍ଡ କିଛି ଏଇଆ ପଚାରିଲେ ଏ ପଚାରିଲେ ଆଉ ସେ ଇଏଟା ଆଧାର କାର୍ଡ ଟା ଖାଲି ଦେଖିଲେ ଆମେ କେମିତି ଜାଣୁ ପାଠ ସାଠ ପଢିକି ତ ଆଜିକାଲି ମୂର୍ଖ ହେଇଯାଉଛନ୍ତି ଆମେ ତ ମୂର୍ଖ ଗୁରାକ କଣ ଏତେ ଜାଣିପାରୁ କି ପାଠ ପଢିନୁ ଆମେ କେମିତି ଜାଣିଲୁ ଏ ଟଙ୍କା ଚଳୁଛି କି ନ ଚଳୁଛି ଆମେ କେମିତି ଜାଣିଲୁ ଆଗରୁ ସବୁ ଦଉଥିଲେ 2000 ସବୁ ରଖି ପକଉଥିଲେ ସେମିତି ରହି ରହି ରହିଯାଇଛି ଆଉ ଆମେ କେମିତି ଜାଣୁ।